जय मां मंगला जगत जननी मां मंगला जगतर कल्याण करंत। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानको स्वागत करूछि। आम सहित रहिबा पाई आमर ई चैनल टिकु सब्सक्राइब करंत। आपण को आजर राशि फल सह आज दिनर महत्व कोन रहिछि आसंतु प्रथमे जानिबा। आज होछि 2020 मसिया एप्रिल मास 15 तारिख बुधवार, मेष मास 3 दिन, वैशाख मास कृष्ण पक्ष अष्टमी तिथि, उत्तराषाढ़ा नक्षत्र, मकर राशि चंद्रमा विद्यमान करिछन्ति। आज कर्कट राशि घात बार, सिंह राशि आज होछि घात चंद्र। आज दिन में नड़िया न खाइले शरीर सुस्थ रहिबो। एबे आसंतु जानिबा आजर शुभ समय। आजर शुभ समय प्रातः 5:33 रु 7:11 मिनिट, दिन 10:14 मिनिट रु 11:20 मिनिट, दिन 1:52 मिनिट रु 5:10 मिनिट, संध्या 6:48 मिनिट रु राति 10:36 मिनिट। ये थिला आजर शुभ समय। यही शुभ समय मध्यरे जदि कोनोसी कार्य करिबा चाहुचंती ताले निश्चय सफलता प्राप्ति हो। एबे जानिबा 12टी राशि रो केमिति कटिबो। आज प्रथमे मेष राशि। मेष राशि व्यक्ति मानकर केमिति कटिबो आज सामाजिक क्षेत्र रे तळु ऊपर स्तर जाए आदृति आ मान्यता अर्जन करिवे। कर्म क्षेत्र रे उच्चाधिकारी सह सुसंपर्क फल भाग्योन्नति जश मान प्रतिष्ठा लाभर जोग मध्य रहिछि। मनरे भय आशंका शारीरिक असुस्थता मध्यम दूरी जीवो। यही समय रे समान विचारधारा लोकमानंकर आवश्यकता अनुभव करि पारंती। उदासीनता नकारात्मक प्रवृत्ति को छाड़ीबा पाई प्रयासरत हेबे। व्यवसाय क्षेत्र रे शुभ संवाद पाई खुशी हे जीवे। परिवहन क्षेत्र रे विशेष लाभवान हेबे। मित्रंक सहाय्य सहयोग अविस्मरणीय रहिबो। पिलामानंक प्रति सतर्क रही आनंदित हेबे। माँ बापा गुरु गुरुजन को प्रणाम करंतु, दिन टी को आरंभ करंतु, घरु बाहरंतु नहीं, सामाजिक दूरत्व रक्षा करंतु, ताहले देखिबे निश्चय आपण आज दिन टी भलरे कटेइ दे पारिबे। एबे जानिबा वृष राशि जात व्यक्ति मानकर केमिति कटिबो आज सामाजिक स्तर रे सम्मान लाभ करिबे। कर्म क्षेत्र रे परिस्थिति जे जटिल हेले मध्य कोनोसे असुविधा सृष्टि होबो नाही। पारिवारिक क्षेत्र रे अशांतिर वातावरण दूरै छिबो। संतान संतति दिगरु शुभ संवाद पाई खुशी हेजिबे। प्रत्येक क्षेत्र रे परिस्थिति को हालुका करिवारे मध्य समर्थ हेबे। कला साहित्य क्रीडा चलचित्र आदि रे प्रशंसा लाभ करिवे। धार्मिक साहित्य पढ़िबा पाई इच्छा प्रकाश करि पारिबे। छात्र छात्री माने शिक्षा को उचित मने करी पाठ पढ़ारे मनोयोग देबे। खाद्यपेय प्रति विशेष ध्यान दे व्यायाम करिबा नित्यांत आवश्यक। गोमाता किसी खावा दिंतु, देखिए दिन की बहुत भलरे कटे। विशेषकर घर बाहर कि सामाजिक दूरत्व रक्षा करंतु, ताहले देखिए सजग रुहतु सचेतन हूँ, ताहले निश्चय आपण आज दिन की बहुत भलरे कटे। जानवा मिथुन राशि जात व्यक्ति मानकर केमिति कटिबो। आज कर्म क्षेत्र में बाद विवाद दूरत्व रक्षा करी पारिले बहुत शुभ फल मिलिबो। व्यवसाय सफलता पूर्वक समस्या समाधान कर दे पारंती। कौनसी गुरुत्वपूर्ण निष्पत्ति नबा फलरे पड़ा पड़ोसी बंधु मित्र व्यवहार में मन शांत रहिबो। हाथ को नहीं कार्य कठिन परिश्रम कर प्रशंसित हो पारंती। दाम्पत्य कलह मेंटी जाई पारिवारिक क्षेत्र में शांति अनुभव करिबे। पिलामानक पाठ पढ़ा नहीं चिंतित रहि पारंती। गुप्त बंधु माने बाहर को प्रकाश पाइबे। निजर इच्छा विरुद्ध कौनसी कार्य करी अनुताप करी पारंती। बड़ पणिया देखले मंद फल भोग करने को पड़ असहाय मान साय करू। घर बाहर सामाजिक दूरत्व रक्षा करंतु, निजे सचेतन हूं, निजे रक्षा पाइबा सह परिवार को मध्य रक्षा करंतु। देखिए दिन की बहुत भलरे कटे। जानवा कर्कट राशि जात व्यक्ति मानकर केमिति कटिबो। आज मन और शरीर भल र तरबरिया हिसाब से कौनसी कार्य नक सबुआड़ नजर दे काम करने उचित। कर्म क्षेत्र में सहयोग पाई मन खुशी रवसायी मैंने प्रचुर लाभ पाइबे। अपेक्षा करी पूरण करने हम अविवाहित युवक युवती मानकर विवाह प्रस्ताव मान समाधान हो जाए। बंधु मानक सा पारिवारिक तिक्तार समाप्ति आज घटव।
ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ, ବିଦ୍ୟା କ୍ଷେତ୍ରରେ ଯଶ ପ୍ରାପ୍ତି ହେବ। ଦୂର ସ୍ଥାନକୁ ଯାତ୍ରା ନ କରିବା ଉଚିତ, ଯଦି ଯାତ୍ରା କରନ୍ତି କୌଣସି କାରଣରୁ ତାହେଲେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଭୋକିଲା ଲୋକକୁ ନିରାଶ କରନ୍ତୁନି, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବା। ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ହେବେ, କେତେକ କ୍ଷେତ୍ରରେ ଉଚ୍ଚାକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁମିତ୍ରମାନଙ୍କର ବା ବରିଷ୍ଠ କର୍ମୀଙ୍କର ଆଜି ପ୍ରିୟ ପାତ୍ର ହେବେ। କର୍ମକ୍ଷେତ୍ରରେ ଅଚାନକ ଭାବରେ କୌଣସି ସୁସମ୍ବାଦ ଆଜି ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ପାଇ ମନର ଅଶାନ୍ତି ଦୂର ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ଧର୍ମାନୁଷ୍ଠାନରେ ସମୟ କଟେଇବା ପାଇଁ ମନ ବଳେଇ ପାରନ୍ତି। ରାଜନୀତିରେ ଅତୀତର କୌଣସି ବିବାଦୀୟ ଘଟଣା ଜଟିଳ ଆଡ଼କୁ ଗତି କରିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ରାସ୍ତାଘାଟରେ ମଧ୍ୟ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ଉଚିତ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି କର୍ମକ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତିର ଅବସାନ ଘଟିବ। ଋଣ ପ୍ରାପ୍ତି ବା ଋଣ ମୁକ୍ତର ରାସ୍ତା ପରିଷ୍କାର ଦେଖାଦେବ। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ। ଅଧ୍ୟୟନ ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ପରୋପକାର ଏବଂ ସମାଜସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧାରିବାକୁ ଚେଷ୍ଟା କରିବେ। ଅସହାୟମାନଙ୍କୁ ସାହାଯ୍ୟ କରିବା ଫଳରେ ଲୋକମାନେ ଆପଣଙ୍କୁ ପ୍ରଶଂସିତ କରିବେ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ବ୍ୟବସାୟୀମାନେ ଧୈର୍ଯ୍ୟ ସଂଯମତା ରଖିବା ଆବଶ୍ୟକ, ନତୁବା ଅଧିକ ଫାଇଦା ଉଠାଇବା ଚକ୍କରରେ ବ୍ୟୟ ମଧ୍ୟ ଅଧିକ ହୋଇଯିବ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି ସ୍ୱାସ୍ଥ୍ୟ ସମସ୍ୟା ଆଜି ସୁଧୁରିଯିବ। ପରିବାରରେ କୌଣସି ଖୁସି ପ୍ରସଙ୍ଗ ଆସିବା ଫଳରେ ମନ ପ୍ରଫୁଲ୍ଲିତ ରହିବ। ଦୁଃଖୀ ଲୋକଙ୍କୁ ସାହାରା ହେବା ଫଳରେ ନୂତନ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଦୃଢ଼ ହେବ। ଆଧ୍ୟାତ୍ମିକ ବା ଧାର୍ମିକ କ୍ଷେତ୍ରରେ ମଧ୍ୟ ବ୍ୟସ୍ତ ରହିପାରନ୍ତି। ମିତ୍ରଙ୍କ ସାହାଯ୍ୟ ସହଯୋଗ ଅବିସ୍ମରଣୀୟ ରହିବ। ଆଚାର ବ୍ୟବହାରରେ ଶାନ୍ତ ହୋଇ କାର୍ଯ୍ୟ କରିନେବା ଉଚିତ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହ ଉଦ୍ଦୀପନାରେ ଆଗେଇ ପାରିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ବାଧା ସୃଷ୍ଟି ହୋଇପାରେ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଘରୁ କୌଣସି ପ୍ରକାର ବାହାରନ୍ତୁ ନାହିଁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି ସ୍ୱାସ୍ଥ୍ୟରେ ଅତ୍ୟନ୍ତ ସୁଧାର ଆସିବ। ବିପରୀତ ଲିଙ୍ଗିକ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସଂକେତ ପାଇବେ। ମନ ଲଗାଇ କାର୍ଯ୍ୟ ମଧ୍ୟ କରିପାରନ୍ତି। ସୁଯୋଗ ହାତ ପାହାନ୍ତାରେ ଆସି ପହଞ୍ଚିବ। ବ୍ୟବସାୟ ବାଣିଜ୍ୟ କାରବାରରେ ଅସାଧାରଣ ସ୍ଥିତି ରହିବ। ଫୋନ୍ ବା ଇଣ୍ଟରନେଟ୍ରେ ପୁରୁଣା ମିତ୍ରଙ୍କଠାରୁ ସୁସମ୍ବାଦ ପ୍ରାପ୍ତି ହେବ। ପରିବାର ବା ଘର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଶୁଣିବେ। ଅଟକିଥିବା କାର୍ଯ୍ୟ ମିତ୍ରଙ୍କ ସାହାଯ୍ୟ ଦ୍ୱାରା ସମ୍ପନ୍ନ କରିବାକୁ ଚେଷ୍ଟା କରିପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉପଯୁକ୍ତ ଯୋଗେ ବିଦ୍ୟାଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ତାହେଲେ ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରି ନୂଆ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିପାରିବେ। ଧନଲାଭ ହେବା ଫଳରେ ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ବେମାର ବା ବୃଦ୍ଧଜନ ଅଶକ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇବେ। ବିଗିଡ଼ି ଯାଇଥିବା ବା ବିତି ଯାଇଥିବା ମାମଲାରେ ମଧ୍ୟ ସଫଳତା ମିଳିବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ଆଜି ମନ ବଳେଇ ପାରନ୍ତି। ପାରିବାରିକ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, ଶାନ୍ତି ମିଳିବ। ବ୍ୟାପାର ବାଣିଜ୍ୟ ବା କାମ କାର୍ଯ୍ୟରେ ସ୍ଥିତି ସନ୍ତୋଷଜନକ ରହିବ। ପ୍ରେମ ସମ୍ବନ୍ଧୀୟ ମାମଲା ଶତ୍ରୁଙ୍କ ମଧ୍ୟସ୍ଥତା ଦ୍ୱାରା ଦୂର ହୋଇପାରିବ, କିନ୍ତୁ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ନିଜେ ସଚେତନ ହୁଅନ୍ତୁ, ତାହେଲେ ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି ଶାରୀରିକ କଷ୍ଟ ଦୂର ହୋଇଯିବ। ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ।
ପରିବାର ମିତ୍ରଙ୍କ ସହିତ ସମୟ ବିତେଇ ପାରନ୍ତି। ମନରେ ଥିବା କାମନା ପୂର୍ଣ୍ଣ ହେବ। ନିଜର ଚତୁରତା ବୁଦ୍ଧି ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ସମ୍ପନ୍ନ ହୋଇପାରେ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆବଶ୍ୟକ ନୂତନ ବସ୍ତୁ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ପଢ଼ାପଢ଼ିରେ କୌଣସି ଅସୁବିଧା ହେବ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଲାଭ ଉଠାଇବା ସହ ଉନ୍ନତିର ବା ପ୍ରମୋସନ ମିଳିବାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇପାରେ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଘରୁ ବାହାରନ୍ତୁ ନାହିଁ। ନିଜେ ସଚେତନ ରୁହନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ସମସ୍ତ କ୍ଷେତ୍ରରେ ମଧ୍ୟ ଆଜି ସଫଳତା ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆଜି ଘରୋଇ ଆଲୋଚନାରେ ମଧ୍ୟ ବିଜୟ ପ୍ରାପ୍ତି ହେବ। ଗୁରୁଜନ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦ ମଧ୍ୟ ପାଇବେ। ବନ୍ଧୁଙ୍କ ସାମୁହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହୋଇପାରିବ। ପରିବାରଜନଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆଜି ଶୁଣିବାକୁ ପାଇବେ। ଶତ୍ରୁ ବିରୋଧୀ କିଛି କ୍ଷତି କରିପାରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ଆୟୋଜନ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରିତ କରିପାରନ୍ତି। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଘରୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ତାହେଲେ ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟ ଗତି ଉତ୍ସାହପୂର୍ଣ୍ଣ ହେବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ମଧ୍ୟ ଅଛି। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ଫଳରେ ଆର୍ଥିକ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବ। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ମିତ୍ର ସହପାଠୀଙ୍କ ଦ୍ୱାରା ଆଶାତୀତ ସହଯୋଗ ମିଳିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଘରୁ କୌଣସି ପ୍ରକାର ବାହାରନ୍ତୁ ନାହିଁ। ସାମାଜିକ ଯଦି ଘରୁ ବାହାରୁଛନ୍ତି ତାହେଲେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ନିଜେ ଯଦି ସଜାଗ ରୁହନ୍ତି ତାହେଲେ ପରିବାରକୁ ମଧ୍ୟ ସଜାଗ ରଖିପାରିବେ ବା ପରିବାରରେ ନିଶ୍ଚିତ ଭାବରେ ଆରୋଗ୍ୟ ରହିପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଜୟ ମା ମଙ୍ଗଳା।